ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ସେୟାର କରିବେ। ଗରିବ ଲୋକଟେ ନିଜ ପେଟର ଭୋକକୁ ମାରିବା ପାଇଁ ଚା କପେ ବି ବିକିବାକୁ ତାକୁ ଅନୁମତି ମିଳୁନି, କିନ୍ତୁ ଗୋଟେ ଧନୀ ଲୋକକୁ ମଦ କାଉଣ୍ଟରରୁ ଅନଲାଇନରେ ମଦ ବିକ୍ରି କରିବା ପାଇଁ ଅନୁମତି ମିଳିଯାଉଛି। କାରଣ ସରକାରଙ୍କ ମତରେ ସେ ଧନୀ ଲୋକଟି ଦେଶର ଅର୍ଥନୀତିକୁ ବିକାଶ କରୁଛି। ବାରେ ସରକାର, ଲକଡାଉନରେ ମନ୍ଦିର ମସଜିଦ ଗିର୍ଜା ସବୁ ବନ୍ଦ ରହିଛି, କିନ୍ତୁ ସରକାର କହୁଛନ୍ତି ଯଦି ମଦ କାଉଣ୍ଟର ଦିନକ ପାଇଁ ବନ୍ଦ ହେଇଗଲା ତାହେଲେ ତାଙ୍କର କୋଟି କୋଟି ଟଙ୍କାର କ୍ଷତି ହେଇଯାଉଛି। ସେଥିପାଇଁ ସରକାରଙ୍କ ଅନୁମତିରେ ପିଜ୍ଜା ବର୍ଗର ଭଳି ଅନଲାଇନରେ ମଦ ବିକା ଚାଲିଛି। କାହିଁ ସରକାର କ'ଣ ଜାଣିନାହାନ୍ତି ମଦ ପିଇବା ଦ୍ୱାରା ଦେହର ରୋଗ ପ୍ରତିରୋଧକ ଶକ୍ତି କମିଯାଏ ବୋଲି? କାହିଁ ସରକାର କ'ଣ ଜାଣିନାହାନ୍ତି ମଦ ହେଉଛି ଦେଶର ଜାତୀୟ ସମସ୍ୟା ବୋଲି? କାହିଁ ସରକାର କ'ଣ ଜାଣିନାହାନ୍ତି ଚୋରି, ଧର୍ଷଣ, ହତ୍ୟା ଏହିପରି 75% ଅପରାଧ ଲୋକମାନେ ମଦ ପିଇ ମାନସିକ ଭାରସାମ୍ୟ ହରାଇବା ଫଳରେ କରିଥାନ୍ତି। ଆମ ଭାରତର ଯୁବଶକ୍ତି କେବଳ ଏହି ମଦ ପାଇଁ ଆଜି ଅବାଟରେ ଯାଉଛି। ସରକାର କ'ଣ ଜାଣିନାହାନ୍ତି? ସବୁ ଜାଣିବେ, ଏମାନେ କିଛି ନ ଜାଣିବା ପରେ ଅଭିନୟ କରୁଛନ୍ତି। ଦେଶ ପଛେ ବର୍ବାଦ ହେଇଯାଉ, ଦେଶ ଭାସି ଯାଉ, ଏମାନଙ୍କର ମଦ ବିକା ଚାଲୁ ରହୁ। ସରକାର ଆମ ରକ୍ଷକ, ଆରେ ରକ୍ଷକ ଯଦି ଭକ୍ଷକ ସାଜେ ଆମକୁ ତାହେଲେ ରକ୍ଷା କରିବ କିଏ? ସରକାର ସିନା ନିଜ ମାନବିକତାକୁ କୋଟିପତି ମାନଙ୍କ ହାତରେ ବିକ୍ରି କରିଦେଇଛନ୍ତି, କିନ୍ତୁ ଆପଣଙ୍କ ଭିତରେ, ଆପଣଙ୍କ ହୃଦୟରେ ଏପର୍ଯ୍ୟନ୍ତ ବି ଦେଶପ୍ରେମ ଜାଗ୍ରତ ହୋଇ ରହିଛି। ମଦ କେବଳ ଆପଣଙ୍କ ସମସ୍ୟା କିମ୍ବା ଆମ ସମସ୍ୟା ନୁହେଁ, ମଦ ହେଉଛି ସାରା ରାଷ୍ଟ୍ରର ସମସ୍ୟା, ଯାହା ଭାରତର ଯୁବଶକ୍ତିକୁ କୁପଥଗାମୀ କରୁଛି। କେତେ କେତେ ବୀର ମହାପୁରୁଷ, ଶହୀଦ ଯବାନ, କୃଷକ ଭାଇମାନେ ଦେଶ ପାଇଁ କେତେ କ'ଣ କରୁଛନ୍ତି, ଦେଶ ପାଇଁ କେତେ କ'ଣ ବଳିଦାନ ଦେଉଛନ୍ତି। ଆମେ କ'ଣ ଦେଶ ପାଇଁ ଏତିକି ଟିକେ କରିପାରିବାନି? ତେଣୁ ଆମମାନଙ୍କୁ ଆମ ନିଜ ପାଇଁ ଲଢ଼ିବାକୁ ପଡ଼ିବ। ଏ ଧର୍ମ ଯୁଦ୍ଧରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ଏକାଠି ହେଇ ଏକତ୍ରିତ ଭାବରେ ସରକାରଙ୍କର ଏଇଭଳି କଠୋର ନିଷ୍ପତ୍ତି ବିରୁଦ୍ଧରେ ସମସ୍ତେ ମିଶି ସ୍ୱର ଉତ୍ତୋଳନ କରନ୍ତୁ। ଏଥିପାଇଁ ଜଣେ ଚାହିଁଲେ କିଛି ବି ହେବନି, ସମସ୍ତେ ଏକାଠି ହେଲେ ଅସମ୍ଭବ ବି ସମ୍ଭବ ହେଇପାରିବ। ଏଇ ଦେଶ ସେଇଦିନ ବଦଳିବ ଯେଉଁଦିନ ସମସ୍ତ ଜନତା ଦେଶର ସମସ୍ୟାକୁ ନିଜ ସମସ୍ୟା ବୋଲି ଭାବିବେ। ଆମେ ଯଦି ଆମ ନିଜ ଭାବନାକୁ ବଦଳାଇ ଦେଇପାରିବା ତାହେଲେ ଆମ ଦେଶ ଆପେ ଆପେ ବଦଳିଯିବ। ଜୟ ହିନ୍ଦ, ଜୟ ଭାରତ।